ଆସନ୍ତା 4 ତାରିଖ ଦିନ କୋରାପୁଟ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରାଯାଉଛି, ସମସ୍ତ ସଂଗଠନକୁ ଆହ୍ୱାନ କରାଯାଉଛି। ସମସ୍ତଙ୍କ ସହଯୋଗରେ କୋରାପୁଟ ଠାରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଭଳିଆ ସରକାର କୋରାପୁଟର ସ୍ଥାନୀୟ ଯୁବା ଯୁବତୀମାନଙ୍କୁ ଅଗ୍ରାଧିକାର ନ ଦେଇ ରାଜ୍ୟସ୍ତରୀୟ ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା କରିଛନ୍ତି, ସେ ପ୍ରକ୍ରିୟା ବିରୁଦ୍ଧରେ 4 ତାରିଖ ଦିନ ସମସ୍ତଙ୍କର ସହଯୋଗରେ, ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ସମସ୍ତଙ୍କର ସହଯୋଗରେ, ସମସ୍ତ ସଂଗଠନ, ସମସ୍ତ ବ୍ୟକ୍ତିବିଶେଷଙ୍କର ସହଯୋଗରେ କୋରାପୁଟକୁ ବନ୍ଦ ଡାକରା ଦିଆଯାଇଛି। ଆଉ ଏ ବନ୍ଦ ଡାକରା ଆପଣମାନଙ୍କ ଜରିଆରେ କୋରାପୁଟର ଅଗଣିତ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ। ଏ କୋରାପୁଟ ମାଟିମାର ଡାକରା, କୋରାପୁଟରେ ମାଟି ମାକୁ ବଞ୍ଚାଇବାର ସୁଯୋଗ ଆସିଛି। ତେଣୁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ସରକାର ଏଠାରେ ନିଯୁକ୍ତି ନ ଦେଇ ଅନ୍ୟ ଅଞ୍ଚଳର ଯୁବା ଯୁବତୀମାନଙ୍କୁ ନିଯୁକ୍ତି ଦେଇ ଏହି କୋରାପୁଟ ଅଞ୍ଚଳର ଯୁବା ଯୁବତୀମାନଙ୍କୁ ସରକାର ଗୋଟିଏ ନୂଆ ଯୋଜନା, ନୂଆ ଇତିହାସ ତିଆରି କରିବା ପାଇଁ ଯାଉଛନ୍ତି, ଦାଦନ ନହେଲେ ନକ୍ସଲ। ତେଣୁ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବା ଯୁବତୀମାନଙ୍କର ଭବିଷ୍ୟତକୁ ନକ୍ସଲ ନ କରନ୍ତୁ କି ଦାଦନ ନ କରନ୍ତୁ। ସେମାନଙ୍କୁ ଏହି ଅଞ୍ଚଳରେ ନିଯୁକ୍ତି କରି ଏକ ସ୍ୱାବଲମ୍ବୀ କୋରାପୁଟ, ଅବିଭକ୍ତ କୋରାପୁଟ ଗଠନ କରିବା ପାଇଁ ସରକାର ସହାୟ ହୁଅନ୍ତୁ। ନଚେତ୍ 4 4 ଦିନ ଆମ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ହେବ। ସରକାର ଯଦି ଏଥିପ୍ରତି କର୍ଣ୍ଣପାତ କରିବେ ନାହିଁ, ତାହେଲେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, କୋରାପୁଟ ଜିଲ୍ଲାରେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଆମେ ପ୍ରବେଶ କରିବାକୁ ଦେବୁ ନାହିଁ। ଯଦି ପ୍ରବେଶ କରିବେ, ସରକାର ଏବଂ କୋରାପୁଟିଆ ମଧ୍ୟରେ ଆଇନର ଲଢ଼େଇ ହେବ, ହାତାହାତି ହେବାର ମଧ୍ୟ ସମ୍ଭାବନା ରହିଛି। ଆଇନକୁ ମଧ୍ୟ ଆମେ ହାତକୁ ନେବୁ, ପଛେଇବୁ ନାହିଁ। ଯେହେତୁ ପିଲା ନିଯୁକ୍ତି ନ ପାଇଲେ ସେ ଏମିତିରେ କାନ୍ଦିକି ମରିବ, ତେଣୁ କାନ୍ଦିକି କାହିଁକି ମରିବ, ଲକ୍ଷ୍ମଣ ନାୟକ ଭଳି ଲଢ଼ିକି ଶହୀଦ ହେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। 12 ଘଣ୍ଟା ବନ୍ଦ ଅଛି, ସକାଳ 6ରୁ ସନ୍ଧ୍ୟା 6। ଅତି ଆବଶ୍ୟକ ଜରୁରୀ ବିଷୟ ମେଡିକାଲ ସେବା ଛାଡ଼ିଦେଲେ ବାକି ସବୁ ଅଖ, ଚକ, ଦୋକାନ ବଜାର, ସରକାରୀ କଳ କାରଖାନା, କାର୍ଯ୍ୟାଳୟ ସବୁ ବନ୍ଦ ରହିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ ବି କରୁଛୁ, ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସହଯୋଗ କରନ୍ତୁ ଏବଂ କୋରାପୁଟର ମାଟିମାର ଡାକରା ସମସ୍ତେ ଶୁଣନ୍ତୁ। ଦେଖନ୍ତୁ, ଇଏ ତ ଆରମ୍ଭ ମାତ୍ର। କୋରାପୁଟରେ ରେସିଡେଣ୍ଟାଲ ପ୍ରୋବ୍ଲେମ ଅଛି, ଆଜି କୋରାପୁଟରେ ଦେଖିବେ ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ ଅଛି, କୋରାପୁଟରେ ବିଭିନ୍ନ ଧରଣର ପ୍ରୋବ୍ଲେମ ରହିଛି। ତେଣୁ ସେଇ ପ୍ରୋବ୍ଲେମ ପାଇଁ ଇଏ ତ ଆରମ୍ଭ ହୋଇଛି ମାତ୍ର। ଆସନ୍ତା ଦିନରେ ଯଦି ସରକାର ଶୁଣିବେ ନାହିଁ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସରକାର ନିୟନ୍ତ୍ରଣରେ ରଖିପାରିବେ ନାହିଁ, ଏ ପୂର୍ବ ସୂଚନା ଆମେ ଦେଉଛୁ। ଆଉ ସରକାର ଯଦି ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀଙ୍କ ପ୍ରତି ଅନ୍ୟାୟ ନ କରନ୍ତୁ। ଯଦି ଅନ୍ୟାୟ କରିବେ, ଅବିଭକ୍ତ କୋରାପୁଟ ଜିଲ୍ଲା କେବେ ମଧ୍ୟ ରାଜ୍ୟ ଆୟତରେ ରହିବ ନାହିଁ। ନିଜର ଯଦି ସୀମା ପାର କରିବା, ଯେହେତୁ ଇଏ ପୁରା ଦଣ୍ଡକାରଣ୍ୟ ଅଞ୍ଚଳ ଏବଂ ସବୁ ପର୍ବତମାଳା ଅଞ୍ଚଳ, ତେଣୁ ଜଙ୍ଗଲୀ ଜାତ ଦ୍ରବ୍ୟ ବି ଆମେ ଖାଉଛୁ, ଜଙ୍ଗଲୀ ବୁଦ୍ଧି ବି ଆମ ପାଖରେ ଅଛି। ଯଦି ସରକାର ଶୁଣିବେ ନାହିଁ, ସେ ବୁଦ୍ଧି ବିଦ୍ୟା ମଧ୍ୟ ଆମେ ଦେଖାଇବା ପ୍ରସ୍ତୁତ ଅଛୁ।